ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ ଏବେ ୱେବ 24 ଓଡ଼ିଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଲାଇକ୍ ଓ ସେୟାର କରନ୍ତୁ। ଆଜି କୋରାପୁଟ ଜିଲ୍ଲାର 120 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ 87 ଫିମେଲ 33 ଟ୍ରାଭେଲ ହିଷ୍ଟ୍ରି ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର 11 ଜଣ ଡାଇରେକ୍ଟ କଣ୍ଟାକ୍ଟ ପ୍ରିଭିୟସ୍ ପଜିଟିଭ କେସ୍ 47 ଲୋକାଲ କଣ୍ଟାକ୍ଟ ପଜିଟିଭ କେସ୍ 62 13 କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି ଟ୍ରାଭେଲ ହିଷ୍ଟ୍ରି। ଏହିଭଳି 4 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣିଂ, ଜଣେ ବାଲେଶ୍ୱର ରିଟର୍ଣ୍ଣିଂ, ଜଣେ ଭୁବନେଶ୍ୱର ରିଟର୍ଣ୍ଣିଂ, 5 ଜଣ ରାୟଗଡ଼ା ରିଟର୍ଣ୍ଣିଂ ଡିଟେଲ୍ସ ଅଫ୍ ପଜିଟିଭ କେସ୍। ଏହିଭଳି ବନ୍ଧୁଗାଁ ବ୍ଲକରୁ 8 ଜଣ, 6ଟି କେସ୍ ରହିଛି କୁମ୍ଭାର ଗଣ୍ଡ ଭିଲେଜ, ଗୋଟେ କେସ୍ ନୀଳାବାଡ଼ି ଭିଲେଜ, ଗୋଟେ କେସ୍ ବନ୍ଧୁଗାଁ। ବୈପାରିଗୁଡ଼ାର 2ଟି କେସ୍, ଗୋଟେ କେସ୍ ପୋଲିସ ଷ୍ଟେସନ ବୈପାରିଗୁଡ଼ା, ଗୋଟେ ରାମଗିରି ପିଏସି। ବରିଗୁମାର 13ଟି କେସ୍, 3ଟି କେସ୍ ବରିଗୁମା ଭିଲେଜ, 3ଟି କେସ୍ କେନ୍ଦୁଗୁଡ଼ା ଭିଲେଜ, 2ଟି କେସ୍ କୋଲାରୀ ଭିଲେଜ, 2ଟି କେସ୍ ନନ୍ଦାରିଆ ଭିଲେଜ, 2ଟି କେସ୍ ଟାଙ୍କର ଭିଲେଜ, ଗୋଟେ କେସ୍ କୁମୁଲି ଭିଲେଜ, 2ଟି କେସ୍ ଦଶମନ୍ତପୁର ବ୍ଲକର, ଗୋଟେ କେସ୍ ମୁର୍କାର ଭିଲେଜ, ଗୋଟେ କେସ୍ ଦଶମନ୍ତପୁର, 40ଟି କେସ୍ ଜୟପୁର ମ୍ୟୁନିସିପାଲିଟିର, 2ଟି କେସ୍ ଗୋପବନ୍ଧୁ ନଗର, 7ଟି କେସ୍ ହାଟପଦା, 6ଟି କେସ୍ ନ୍ୟୁ ଷ୍ଟ୍ରିଟ୍, 6ଟି କେସ୍ ପିଆରପେଟା, 5ଟି କେସ୍ ସମ୍ବରକୋତା, ଦେନ୍ 2ଟି କେସ୍ ଶ୍ରୀରାମନଗର, ଗୋଟିଏ କେସ୍ ଏହିଭଳି ବାବୁ ସୁନାରୀ କଲୋନୀ, ବଡ଼ତେଲି ଷ୍ଟ୍ରିଟ୍, ବଙ୍ଗାଲଗୁଡ଼ା, ଭୋଇ ଷ୍ଟ୍ରିଟ୍, ଖ୍ରୀଷ୍ଟିଆନ ଷ୍ଟ୍ରିଟ୍, ଡିଏଚ୍ଏଚ୍, ଜୟନଗର, ଜୟପୁର ଟାଉନ, କେଲାନଗର, କୋଲାଗୁଡ଼ା, ପାରବେଡ଼ା, ସେଲଟାକ୍ସ କଲୋନୀ। କୋରାପୁଟ ବ୍ଲକର 4ଟି କେସ୍ ଦୁର୍ଗୁଡ଼ା ଭିଲେଜ। କୋରାପୁଟ ମ୍ୟୁନିସିପାଲିଟିର 9ଟି କେସ୍, 2ଟି କେସ୍ ମେଡିକାଲ କଲୋନୀ, ଗୋଟେ କେସ୍ ମେଡିକାଲ କଲେଜ କ୍ୟାମ୍ପସ, ଗୋଟେ କେସ୍ ପୁଚିଲା ସାହି, ଗୋଟେ ନିୟର ଜଗନ୍ନାଥ ଟେମ୍ପଲ, ଗୋଟେ ଗୌତମ ନଗର 7th ଲାଇନ୍, ଗୋଟେ ନିୟର SLNMCH, ଗୋଟେ GED କଲୋନୀ, ଗୋଟେ ହାତୀ ଲାଇନ। କୋଟପାଡ଼ ବ୍ଲକର 7ଟି କେସ୍, ଗୋଟେ କେସ୍ ଚାତାରିଆ ଭିଲେଜ, ଗୋଟେ କେସ୍ ବଣ୍ଡାଗୁଡ଼ା ଭିଲେଜ, ଗୋଟେ କେସ୍ ବାକ୍ସନା ଭିଲେଜ, ଗୋଟେ କେସ୍ ଚିତ୍ରଗୁଡ଼ା ଭିଲେଜ, ଗୋଟେ ଅସନା ଭିଲେଜ, ଗୋଟେ ପଠାଣଗୁଡ଼ା ଭିଲେଜ, ଗୋଟେ ଅପରକଲା ଭିଲେଜ, ସିଏସି କୋଟପାଡ଼ କୋଟପାଡ଼ ଏନ୍ଏସ୍ର ଗୋଟେ କେସ୍। କୁନ୍ଦ୍ରା ବ୍ଲକର 2ଟି କେସ୍, ଗୋଟେ ହେଉଛି କେରମିଟି ଭିଲେଜ, ଗୋଟେ ହେଉଛି କୁନ୍ଦ୍ରା ସିଏସି। ଲମତାଉଟି ବ୍ଲକର 3ଟି କେସ୍, ଗୋଟେ ହେଉଛି ମେଲେଙ୍ଗା ଭିଲେଜ, ଗୋଟେ ବାଡ଼ିପୁଟ ଭିଲେଜ, ଗୋଟେ ମାଛକୁଣ୍ଡ। ଲକ୍ଷ୍ମୀପୁର ବ୍ଲକ 7ଟି କେସ୍, 2ଟି କେସ୍ ମାଇନ୍ସ ଲାଇନ୍ ଲକ୍ଷ୍ମୀପୁର, 2ଟି କେସ୍ ଲକ୍ଷ୍ମୀପୁର ଟାଉନ, 2ଟି କେସ୍ କେନ୍ଦୁଗାଡ଼ା ଭିଲେଜ, ଗୋଟେ କେସ୍ ତୟାପୁଟ ଭିଲେଜ। ନାରାୟଣପାଟଣା ବ୍ଲକର 17ଟି କେସ୍, 9ଟି କେସ୍ ନ୍ୟୁ କଲୋନୀ ନାରାୟଣପାଟଣା, 3ଟି କେସ୍ ମେନ୍ ରୋଡ୍ ନାରାୟଣପାଟଣା, 3ଟି କେସ୍ ଉପର ଝୁଡ଼ିଆ ସାହି, ଆଉ ଗୋଟେ କେସ୍ କୁମ୍ଭାରୀ ଭିଲେଜ, ଆଉ ଗୋଟେ ନିୟର SBI ନାରାୟଣପାଟଣା। ସୁନାବଡ଼ା ମ୍ୟୁନିସିପାଲିଟିର ଗୋଟିଏ କେସ୍, ଯେଉଁଟାକି ବିଲେଇଗୁଡ଼ା ଭିଲେଜ। ଏମିତି ସମୁଦାୟ 120ଟି କେସ୍ ଆଜି ପଜିଟିଭ ଚିହ୍ନଟ ହୋଇଛନ୍ତି କୋରାପୁଟରୁ। ମୁଁ ଗତକାଲି କହିଥିଲି ଯେ ଗତକାଲି ଯେଉଁ ଆମର 25ଟି କେସ୍ ଦେଖାହୋଇଛି, ତା ମାନେ ନୁହେଁ ଯେ ଆମେ ସବୁବେଳେ ମାନେ ଏମିତି ଭାବିବା ଯେ ସଂକ୍ରମଣ ହଠାତ୍ ମାନେ ହ୍ରାସ ପାଇଗଲା, ଯେଉଁଟାକି ନିୟର ଆବାଉଟ 100 ଥିଲା, ସେଇଟା ଏକାଥରକେ 25 ଖସିଗଲା। ମୁଁ ସେଥିପାଇଁ କହିଥିଲି ଯେ ଏଇଟା ଆମର ଯେଉଁ ଲାବୋରେଟୋରୀ ଯେଉଁ ଟେଷ୍ଟିଂ କେତେଟା RT-PCR ଯେଉଁଟା ଯାଉଛି ସବୁ ମାନେ RMRC ଯାଉଛି, ଏବେ ବର୍ତ୍ତମାନ ଯେହେତୁ ସାମୟିକ ଭାବରେ SLNMCH ର ଯେଉଁ ଲାବୋରେଟୋରୀଟା ଟିକେ ଇଏ ଅଛି ମାନେ ଟେମ୍ପରାରିଲି କାମ କରୁନି, ସେଥିପାଇଁ ଯାଇଛି। ତେଣୁ ହୁଏତ ଆଜି ସେଟା ତାର ରେଜଲ୍ଟ କିଛି ପରିମାଣ ଆସିଯାଇଛି, ତେଣୁ ଏଥିପାଇଁ ତାର ଯାହା ରେଜଲ୍ଟ ବାହାରିଛି, ତେଣୁ ତା ପାଇଁ କୌଣସି ଆମେ ଆଶଙ୍କିତ ହେବା ଆବଶ୍ୟକ ନାହିଁ। ଆମେ ଲକଡାଉନ ସଟ୍ଡାଉନ ଯାହା ଏବେ 4th ଅନ୍ଲକ୍ରେ ଯେଉଁଟା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନ୍ୟୁ ଦିଲ୍ଲୀ ତରଫରୁ ଆସିଛି, ଆମର ଷ୍ଟେଟ୍ରୁ ମଧ୍ୟ ତାର ଡିଟେଲ ଗାଇଡ୍ଲାଇନ୍ ଆସିବ। ଆମେ ସେହି ଅନୁସାରେ ଆମ ଜିଲ୍ଲାର କିଭଳି ଆମେ କରୋନା ବା COVID-19 ଆମେ କଣ୍ଟେନ କରିବା, ଆମେ ତା ପାଇଁ ନିଶ୍ଚୟ ଚିନ୍ତା କରିବା। ଏବଂ ଆମର କର୍ତ୍ତବ୍ୟ ରହୁଛି ନାଗରିକ ହିସାବରେ, ଆମେ ସମସ୍ତେ ଯାହାର SOP ଫଲୋ କରିବାକୁ ପଡିବ ଷ୍ଟ୍ରିକ୍ଟଲି, ତାହେଲେ ଆମେ ଯାଇକି ଏହା ଉପରେ ବିଜୟ ପ୍ରାପ୍ତି କରିପାରିବା।